କହିଲି, ସବୁ ଖୁସି ଭିତରେ ଗୋଟେ ଦୁଃଖ ଆସେ। ସେ ଦୁଃଖଟା ହେଉଛି ଷ୍ଟେଜ ଉପରେ ଦୁଇଟି ମୁଖ୍ୟମନ୍ତ୍ରୀ କାନ୍ଦିବେ, ଗୋଟିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଗୋଟେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସିଏ ବି କାନ୍ଦିବେ। ତେବେ ହଜିଗଲା, ଯେତେବେଳେ ଗୋଟେ ଜିନିଷ ହଜି ଯାଇଥାଏ, ଯେତେବେଳେ ମିଳେ ଆଶା ଛାଡ଼ି ଦେଇଥାଉ ଯେ ଆଉ ସେ ଜିନିଷ ମିଳିବନି, ଯେତେବେଳେ ମିଳେ ସେତେବେଳେ କୋଉ ଭଳିଆ ଉତ୍ଫୁଲ୍ଲିତ ଏ ଦେହ ହୁଏ। ମୋ ମନଟା ଆଜି ସେମିତି ହେଲା ଯେ ନବୀନ ପଟ୍ଟନାୟକ ଆମର ପ୍ରକୃତ ସେଇ ଜନନାୟକ, ସେଇ ଭଲ ପାଇବା, ସେଇ ଲୋକ, ଛୋଟ ବଡ଼ ଯାକେ ବୁଢ଼ା ଯାକେ ହାତ ହଲଉଛନ୍ତି। ମୁଁ ସେଇ ଜିନିଷକୁ ଭାବି ମୁଁ ଅନୁତାପ କଲି। ସତରେ ମୋ ଦେହରେ ଶିହରଣ ଉଠି ଆସିଲା, ଜାଗ୍ରତ ହେଲା ଯେ ୟାଙ୍କୁ ପ୍ରକୃତ ଭୂମିଷ୍ଠ ପ୍ରଣାମ କରିବା ଦରକାର ଏ ଜନନେତାକୁ। ସେଥିପାଇଁ ଆଜ୍ଞା ମୁଁ ସେଠି ପ୍ରଣାମ କଲି ଏବଂ ସମସ୍ତେ ହାତ ଯୋଡ଼ି ପ୍ରଣାମ କରୁଥିବା ବେଳେ ମୋ ମନ କହିଲା ଯେ ଏ ଜନନେତାକୁ ପ୍ରକୃତ ଭୂମିଷ୍ଠ ପ୍ରଣାମ କରିବା ଦରକାର। ତେଣୁ ସେଥିପାଇଁ ଆଜ୍ଞା ମୁଁ ଭୂମିଷ୍ଠ ପ୍ରଣାମ କଲି ଆଜ୍ଞା। ଲୋକ ଘେରିଥିଲେ ଆଜ୍ଞା, ଲୁହ ଥିଲା ଲୋକଙ୍କ ଆଖିରେ, ଲୋକ ଟା ଟା କରୁଥିଲେ। ସାଧାରଣତଃ ଦେଖିବା ପାଇଁ ମିଳେ ଯେ ନେତା ଯିବା ପୂର୍ବରୁ ଚେୟାର ଫାଙ୍କା ହେଇଯାଏ, ସେ ଗଲା ପରେ ବି ଲୋକ ଟା ଟା କରୁଛନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ କହିକିନି ଆସୁଛନ୍ତି। କଣ ହେଇଥାଇପାରେ, କଣ ଅଛି ତାଙ୍କ ପାଖରେ? 17 ମାସର ଏ ଯୋଉ ସରକାର ଯୋଉ ଭଳିଆ ଅତ୍ୟାଚାର କରୁଛି, ଏ ସରକାରକୁ ଆସିଲା ପରେ ଲୋକମାନେ ଏବେ ହାହାକାର ଏବଂ ପଶ୍ଚାତାପ କରୁଛନ୍ତି ଯେ ଆମେ ସତରେ ନବୀନ ପଟ୍ଟନାୟକ ହରେଇ ଦେଇଛୁ, ଆଉ ନବୀନ ପଟ୍ଟନାୟକ ବୋଧେ ଆସିବେନି, ନେତୃତ୍ୱ ନେବେନି, ଭୁଲିଯିବେ। କିନ୍ତୁ ଆଜି ଯେତେବେଳେ ସେ ଆସିଲେ, କହିଲେ ମୁଁ ନୂଆପଡ଼ାକୁ ଆସିଛି, ଆପଣମାନେ ଖୁସି, ସେଇଠି ଆପଣଙ୍କ ଦେଖୁଥିବେ, ଆପଣ ତ ମିଡ଼ିଆ, ମୁଁ ଏଇଟା କୌଣସି କହୁନି, ହୃଦୟର କଥା କହୁଛି। ଲକ୍ଷ ଲକ୍ଷେ ହଜାର ହଜାର ଲୋକ ଆଖିରେ ଲୁହ ଥିଲା, କାରଣ ପ୍ରକୃତ ଜନନାୟକ। ଯେତେ ଷ୍ଟାର ପ୍ରଚାର ଆସନ୍ତୁ, ଯେତେ ଦେଶର ମୁଖ୍ୟମନ୍ତ୍ରୀ ଆସନ୍ତୁ, ଯେତେ ଯିଏ ଆସନ୍ତୁ, ହେଲେ ସମସ୍ତେ ରହିବେ ଗୋଟେ ପଟେ, ଆଉ ଗୋଟେ ପଟେ ରହିବେ ନବୀନ ପଟ୍ଟନାୟକ। ଓନ୍ଲି ଯଦି ଷ୍ଟାର ପ୍ରଚାରକ ଓଡ଼ିଶାର କିଏ ରହିବେ, ସେ ହେଉଛନ୍ତି ନବୀନ, ଓନ୍ଲି ନବୀନ ପଟ୍ଟନାୟକ। ନବୀନ ଛଡ଼ା ଆଉ କେହି ନୁହେଁ। ଆଉ ଗୋଟିଏ ମାନେ ଗୋଟିଏ ଖୁସି ଭିତରେ ଗୋଟିଏ ଦୁଃଖ, ସେଟା ମୁଁ ଆପଣଙ୍କ ମାଧ୍ୟମରେ କହୁଛି ଯେ ଖୁସିର ମହଲ ହେଲା ଆଜି ଆମ ମନ ଗଦଗଦ ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ। କିନ୍ତୁ ଆଜି ଇଏ ଗଲା ପରେ ଗୋଟେ ଖୁସିର ମହଲ ସରିଗଲା। ଦୁଃଖର କଥା ହେଉଛି ଦୁଇଟି ମୁଖ୍ୟମନ୍ତ୍ରୀ କାନ୍ଦିବେ ନିଶ୍ଚିତ ଆଜ୍ଞା। ସେମିଫାଇନାଲ ଖେଳିଥିଲେ ନବୀନ ପଟ୍ଟନାୟକ, ରାଜ ଢୋଲକିଆ, ଜୟ ଢୋଲକିଆ କାନ୍ଦିଲେ। ପୁଣି ସେ କାନ୍ଦଟା ତାଙ୍କ ଆତ୍ମାରୁ ନୁହଁ ଆଜ୍ଞା, କିନ୍ତୁ ସିଏ ଅମୃତରଞ୍ଜନ ଲଗେଇ କାନ୍ଦିଲେ। ପୁଣି ତାଙ୍କର ଏବେ ଯୋଜନା ଚାଲିଛି। ଆମେ ସେଇ ଖରିଆ ରୋଡ ଆସିଲା ବେଳେ ଦେଖିଲା ତାଙ୍କ ପାର୍ଟି ଅଫିସରେ କେହି ନାହାନ୍ତି, ତାଙ୍କର ଯୋଜନା ଚାଲିଛି, ବୈଠକ ବହିଛି ଯେ କ'ଣ ରୋଲଟା ପୁଣି ଆମେ କରିବା। ତାଙ୍କ ୱାଇଫକୁ ଲଗେଇଲେ ସ୍କ୍ରିପ୍ଟ ଦେଇକିନା, ସେ ବି ଫେଲ୍ ମାଇଲା। ତାଙ୍କ ଲାଷ୍ଟକୁ ନିଜେ ଜୟ ଢୋଲକିଆ କାନ୍ଦିବାକୁ ପଇଲା, ସେ ବି ଗଲା। ଏବେ କୋଉ ରୋଲଟା କରିବେ? ତେଣୁ ମୁଁ ସେଥିପାଇଁ କହିଲି ସବୁ ଖୁସି ଭିତରେ ଗୋଟେ ଦୁଃଖ ଆସେ। ସେ ଦୁଃଖଟା ହେଉଛି ଷ୍ଟେଜ ଉପରେ ଦୁଇଟି ମୁଖ୍ୟମନ୍ତ୍ରୀ କାନ୍ଦିବେ, ଗୋଟିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଗୋଟେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସିଏ ବି କାନ୍ଦିବେ। 14 ତାରିଖ ନା ଆଜ୍ଞା, ଇଏ ଯୋଉ ଆଜି ତ ଫାଇନାଲ ମ୍ୟାଚ୍ ଖେଳିଗଲେ ସାର୍, ଜନନାୟକ କହିଦେଇ ଗଲେ ତୁମର କଳ ବଳ କୌଶଳ, ତୁମର ସବୁ ଏସପି କଲେକ୍ଟର ପାୱାର, ମୋର ମାତ୍ର ସ୍ନେହ ଶ୍ରଦ୍ଧା, ଏଇ ହାତ ହଲେଇବା। ଏଇ ହାତ ହଲାରେ ସମସ୍ତଙ୍କ ମନ ପରିବର୍ତ୍ତନ ହେଇଯାଇଛି। ନିଷ୍ପତ୍ତି ନେଇକି ଗଲେ ଏବଂ ଲୋକମାନେ ଫାଇନାଲ ମ୍ୟାଚ୍ ଖେଳିବେ। ନବୀନ ବାବୁ ଫାଇନାଲ ମ୍ୟାଚ୍ ଖେଳି ସାରିଲେ ଏବଂ ଲୋକମାନେ 11 ଦିନ ଫାଇନାଲ ମ୍ୟାଚ୍ ଖେଳିବେ ଏବଂ ସେ ଫାଇନାଲ ମ୍ୟାଚ୍ରେ ଏକ ତରଫିଆ ଭୋଟ ହବ ବିଜୁ ଜନତା ପାଇଁ।